ଥିବା କ୍ଷେମୁଡ଼ି ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଶେଷ ଦିନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଦକ୍ଷିଣ କୋରିଆର ଓଡ଼ିଶୀ ନୃତ୍ୟଶିଳ୍ପୀ ବେନା କେମୋଙ୍କ ନୃତ୍ୟ, ଦିଲ୍ଲୀର ମେନୁ ଠାକୁରଙ୍କ କୁଚୁପୁଡ଼ି ନୃତ୍ୟ, ନୟାଗଡ଼ର ରଣପା, ଗଞ୍ଜାମର ଯୋଡ଼ିଶଙ୍ଖ ପରିବେଷଣ ହୋଇଥିଲା। ସିନେ ତାରକା ସବ୍ୟସାଚୀ ମହାପାତ୍ର ଓ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ସରିଲା ଖେମୁଣ୍ଡି ମହୋତ୍ସବ। ଗଞ୍ଜାମ ଦିଗପହଣ୍ଡିରେ ଚାଲିଥିବା ଖେମୁଣ୍ଡି ମହୋତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଦକ୍ଷିଣ କୋରିଆର ଓଡ଼ିଶୀ ନୃତ୍ୟଶିଳ୍ପୀ ବେନା କେମୁଙ୍କ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ। ଏହାପରେ ଦିଲ୍ଲୀର ମେନୁ ଠାକୁରଙ୍କ କୁଚୁପୁଡ଼ି ନୃତ୍ୟ, ନୟାଗଡ଼ର ରଣପା, ଗଞ୍ଜାମର ଯୋଡ଼ିଶଙ୍ଖ ପରିବେଷଣ କରିଥିଲେ କଳାକାର। ଏହାସହ ସିନେତାରକା ସବ୍ୟସାଚୀ ମହାପାତ୍ର ଓ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଦର୍ଶକ ଝୁମିଥିଲେ। ପ୍ରଥମ ଥର ପାଇଁ ଆସିଛି ଦିଗପହଣ୍ଡି, ଏବଂ ଆଉ ଗୋଟେ ଜିନିଷ ହେଉଛି ଗୋଟେ କଲଚରାଲ ଏରିଆଟା, ବାଲିଯାତ୍ରା ଭଳିଆ ଲାଗୁଛି ମତେ, ମୁଁ ଭାରି ଖୁସି। ଦିଗପହଣ୍ଡି ବଡ଼ଖେମୁଣ୍ଡି ହାଇସ୍କୁଲ ଗ୍ରାଉଣ୍ଡରେ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇ ଖେମୁଣ୍ଡି ମାଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟି ବୋଲି କହିଥିଲେ। ଏହି ଅଞ୍ଚଳର ଐତିହ୍ୟ ପରମ୍ପରା ମହାନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ମହୋତ୍ସବ ଆୟୋଜନ କରାଯାଇଛି। ବିଭିନ୍ନ ଷ୍ଟଲରେ ଭଳିକି ଭଳି ଘରକରଣା ଜିନିଷ ସହ ଚଟପଟି ଖାଦ୍ୟର ଭରପୁର ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। କିନ୍ତୁ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ଗହଳି ହେବ ବୋଲି ମୁଁ ଆଶା ରଖିଛି। ଲୋକମାନେ ବହୁତ ଖୁସି ହେଉଛନ୍ତି ମହୋତ୍ସବ ଦ୍ୱାରା। ଏହି ମହୋତ୍ସବ ଜାନୁଆରୀ 21ରୁ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଏଭଳି ମହୋତ୍ସବ ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ମହୋତ୍ସବ ପରିଚାଳନା କମିଟି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀର କାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ 6ଟି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଓମ୍ ବାଡ଼ସି ଓ ସମ୍ପୂର୍ଣ୍ଣା ସଂସ୍ଥାର ମିଳିତ ଆନୁକୂଲ୍ୟରେ ଏହି ସେବାର